ଗୁପଚୁପ ହେଇଛି ଖାଇକି। ଲାଇନ ଖାଇକି ପଳେଇ ଯାଉଛୁ କିଆଡ଼େ? ଆଉ ଗୋଟେ ଗୋଟେ ନବ। କହିଲେ ତମେ ଜାଣିନ ନା କହିନା। ସିଏ ଜୟ ଜଗନ୍ନାଥ, welcome to my short video. ଯେମିତିକି କହିଥିଲି କି ଗୁଗୁର ବାର୍ଥଡେ ଥିଲା, ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବି ପକେଇ ନଥିଲି। ଏ ଭିଡ଼ିଓ ଡ୍ରାଫ୍ଟ ଥିଲା ତ ମୁଁ ପକେଇବାକୁ ଚେଷ୍ଟା କଲି। ତ ତାର ତ ବହୁତ ସାରା ତ ମୌଜ ମସ୍ତି ହେଇଥିଲା ଆଉ କେକ୍ ବି ପୁରା ରେଡ଼ି ସେଠି ହେଇଥିଲା। ବହୁତ ମସ୍ତି କରୁଥିଲେ ପିଲାମାନେ। ଏଠି ଗୁପଚୁପ ଦୋକାନୀ ପାଖରେ ଠିଆ ହେଇଗଲେ ଖାଇବା ପାଇଁ। ଆରେ, ଗୁପଚୁପ ଦୋକାନ ନୁହଁ ମ୍ୟାଡ଼ାମ୍, ଏଠି ଗୁପଚୁପ ଦୋକାନୀ ହେଇଥିଲେ। ଲାଇନ୍ କରି ଠିଆ କରି ଗୋଟେ ଗୋଟେ ସମସ୍ତଙ୍କୁ ଲାଇନ୍ ବାଇ ଲାଇନ୍ ଦେଉଥିଲେ ଆଉ ପିଲାମାନେ ବହୁତ ମସ୍ତିରେ ବି ଖାଉଥିଲେ। ଆଗକୁ ବି ତାଙ୍କର ଯେଉଁ ମଜାଦାରିଆ କମେଡ଼ି ଭିଡ଼ିଓ ଫିଡ଼ିଓ ଅଛି, ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ, ବହୁତ ଖୁସି ଲାଗିବ ବି। ଆଉ ମୁଁ ବି ସେଠି କାହିଁ ବାଦ ପଡ଼ିବି? ମୁଁ ବି ସେଠି ତାଙ୍କୁ କହୁଥିଲି କି ଭଲ ଲାଗୁଛି କି ନାହିଁ। ଆଉ ମୋତେ ବି ଗୋଟେ ଶେଷରେ ମ୍ୟାଡ଼ାମ୍ ଖୁଆଇ ଦେଲେ। ଆମେ ତାପରେ ସାଥି ହେଇକି ପରେ ତ ଖାଇଲୁ। ଆପଣ ଦେଖିବେ, ବାକି ବହୁତ ଟେଷ୍ଟ ଥିଲା ବି ଗୁପଚୁପ୍। ୱାହ! ଖାଇସାରିଲା ପରେ ଏଠି ପିଲାମାନେ ଫଟୋ ଉଠାଉଥିଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା। ଦୁଷ୍ଟ ହେବେ ନା ଆଜ୍ଞା? ଇଏ ପିଲା ତ ବହୁତ ଦୁଷ୍ଟ। ନାଇଁ ନାଇଁ, ଭଲ, ମୁଁ ବହୁତ ହିଁ ଭଲ। ଆଉ ଟିକେ ସମୟ ବେଳେ ସେ ଖେଳକୁଦ କରିସାରିଲା ପରେ ଆମେ ବସିଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଦେଖିକି କାହା ମୁହଁରେ ପାଣି ନ ଆସିବ କହିଲ ଆଜ୍ଞା? ଆଉ ମୁଁ ତ ଏଠି ଗୁପଚୁପ୍ ଦେଖିକି ମୁଁ ରହି ହିଁ ପାରିଲିନି। ରେଡ଼ି କରିଦେଇ ଗୁପଚୁପ୍ ଗୋଟାକୁ ପରେ ଗୋଟାଏ ଖାଲି ଠୁସି ଚାଲିଲି, ଠୁସି ଚାଲିଲି। ଆଉ ବହୁତ ଟେଷ୍ଟ ବି ଥିଲା କହିବା ନ ସରେ, କାହିଁକିନା ମୁଁ ବନେଇଥିଲି ନା, ଯେତେ ହେଲେ ଟେଷ୍ଟ ତ ଲାଗିବ। ଆଉ ତାପରେ ଏଠି କେକ୍ କଟିଂ ପାଇଁ ପଳେଇ ଆସିଲୁ। ଆଉ ଏଠି ଗୁଗୁଲ ଏଠି ମସ୍ତ ମୋବାଇଲ ଦେଖିକି ସେ ଟିକେ ଡ୍ୟାନ୍ସ କରିବାକୁ ଟିକେ ଟାଇଗର ସବୁ ଭଳି ଆସିକି ଡ୍ୟାନ୍ସ କରିନେଲା। ତାପରେ ଫୋନ୍ ଦେଖିକି ସେପଟେ ସବୁ ସାଙ୍ଗମାନଙ୍କ ସହିତ ଯାଇକି ଗୋଟେ ଫଟୋ ଫଟୋ ଉଠେଇଲେ। ତାପରେ କେକ୍ କଟିଂ ହେଲା, ସେ ସମସ୍ତଙ୍କୁ ଖୁଆଇ ଦେଲା। ଆଉ ଖାଇଲା ଭିତରେ କୁହନି, ଯେଉଁ ତା'ର ନଟଖଟ ରୂପ ଦେଖିବାକୁ ମିଳିଲା ବହୁତ ସାରା। ଆଉ ପିଲାମାନେ ଏଠି ବେଲୁନରୁ ଚକୋଲେଟ୍ ପଡ଼ିଯାଇଥିଲା ବୋଲି ଚକୋଲେଟ୍ ଗୋଟଉଥିଲେ। ସେ କେକ୍ କ'ଣ ଖାଇବେ, ଚକୋଲେଟ୍ ଗୋଟେଇ ପାରିବେ ତ? ମୁଁ ବି ଗୋଟେଇକି ତାଙ୍କମାନଙ୍କୁ ଦେଲି। ଏତେ ସବୁ କରିସାରିଲା ପରେ ମ୍ୟାଡ଼ାମ୍ ତାଙ୍କୁ କେକ୍ ଖୁଆଇ ଦେଉଥିଲେ। ଆଉ ତାପରେ ବେଶୀ କରିକି ଆଜି ଯାହାର ବାର୍ଥଡ଼େ ତାକୁ କ୍ୟାପଚର୍ କରିବା କଥା କି ତାକୁ କ୍ୟାପଚର୍ ନ କରି କ୍ୟାମେରାରେ ମୋତେ ହିଁ କ୍ୟାପଚର୍ କରାଯାଉଥିଲା, ଯାହାଦ୍ୱାରା କି ମୁଁ ହସୁଥିଲି, ହସ ବି ଲାଗୁଥିଲା। ପିଲାମାନେ ଏଠି ମସ୍ତି କରିସାରିଲା ପରେ ବହୁତ ଥକି ଯାଇଥିଲେ। ତାପରେ ତାଙ୍କୁ ରାତି ବି ହେଇଯାଇଥିଲା। ତାପରେ ତାଙ୍କୁ ଖାଇବାକୁ ଦିଆ ହେଇଗଲା। ଖାଇସାରିକି ଖାଇବାରେ ଥିଲା ଛୋଲେ, କ୍ଷୀରି, ମିଠା, ଆଇସ୍କ୍ରିମ୍ ଆଉ କେକ୍ ଆଉ ପୁରୀ। ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଖାଇସାରି ସେମାନେ ତାଙ୍କ ନିଜ ନିଜ ଘରକୁ ପଳେଇ ଗଲେ। ଆଉ ମୁଁ ବି ବହୁତ ଖୁସି ହେଉଥିଲି। ମୁଁ ବି ଖାଇ ନେଇକି ପଳେଇ ଆସିଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।